ହଁ, ସେ ଭଦ୍ର ମହିଳା ଜଣେ ଆମ ପାଖକୁ ଆସିଥିଲେ, ଆଉ ତାଙ୍କର ତାଙ୍କର କହିବା କଥା ଯେ ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନରେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦିଆଯାଇଥିଲା, ସେ ଟ୍ରିଟମେଣ୍ଟଟାର ସାଇଡ଼୍ ରିଆକ୍ସନରୁ ତାଙ୍କର ହାତ ଇନଫେକ୍ଟ ହୋଇଥିଲା, ଏବଂ ତାଙ୍କର କହିବା ହିସାବରେ ସେ ହାୟର ଏଜୁକେସନ ହାୟର ମେଡ଼ିକାଲ ଇନଷ୍ଟିଚ୍ୟୁସନ୍ସରେ ତାକୁ ଆମ୍ପ୍ୟୁଟେଟ୍ କରିବା ପାଇଁ ଆଡ଼ଭାଇସ୍ ମଧ୍ୟ ଦିଆଯାଇଛି। ସେଥିରେ ସେ ବାବଦରେ ଆମେ ଯେଉଁ କନ୍ସର୍ଣ୍ଣ ମେଡ଼ିକାଲ ଫ୍ୟାମିଲି ପ୍ଲାନିଂ ଯେଉଁ ଜାଗାରେ ହୋଇଥିଲା ତାଠୁ ମଧ୍ୟ ଗୋଟେ ଆମେ ରିପୋର୍ଟ ମଗେଇବୁ। ବଟ୍ ସାଇମଲଟେନିଅସଲି ଯେହେତୁ ଆମ ଜିଲ୍ଲାର ସେ ଭଦ୍ରମେଳା ଆମ ଜିଲ୍ଲାର ଜଣେ ଇଏ, ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ମଧ୍ୟ ତାଙ୍କର ଯାହା ଚିକିତ୍ସା ପାଇଁ ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ଯାହା ଚିକିତ୍ସା କରାଇଛନ୍ତି ସେ ବାବଦରେ ଯାହା ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ହୋଇପାରିବ ଡେଫିନେଟଲି ଜିଲ୍ଲା ପ୍ରଶାସନ ଇମିଡ଼ିଏଟଲି ତାକୁ ପ୍ରୋଭାଇଡ଼ ମଧ୍ୟ କରିବେ। ଏବଂ ତା ଛଡ଼ା ଆମେ କହିଛୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଅନ୍ତର୍ଗତ ସେ ଯାଇକି ଭଲ ପ୍ରାଇଭେଟ ହସ୍ପିଟାଲ୍ସରେ ମଧ୍ୟ ସେ ତାଙ୍କର ଫର୍ଦର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ମଧ୍ୟ କରିବା ପାଇଁ ମଧ୍ୟ BSKY କୋଡ଼ିନେଟରକୁ ଆମେ ଡାଇରେକ୍ସନ୍ ଦେଇଛୁ। ଆଉ ତାଙ୍କୁ ଏହା ବି ମଧ୍ୟ ସଜେଷ୍ଟ କରାହେଇଛି, ଯଦି ତାଙ୍କୁ କୌଣସି ସନ୍ଦେହ ଲାଗୁଛି ଯେ ଏଇଟା ଗୋଟେ ଫାଉଲ୍ ପ୍ଲେ ବି ହୋଇଥାଇପାରେ, ତାହେଲେ ତାଙ୍କୁ ଗାଇଡ଼ ବି କରାହେଇଛି କେମିତି ସେମାନେ କନଜ୍ୟୁମର କୋର୍ଟ ଯାଇକି ସେଇ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଯେଉଁଟା ଅଛି ତା ବିରୁଦ୍ଧରେ ସେମାନେ ଗୋଟେ କନଜ୍ୟୁମର କେସ୍ ମଧ୍ୟ କରିପାରିବେ। ସେ ଡେଫିନେଟଲି ଆମେ ଗୋଟେ କେସ୍ ଯଦି ଆମ ପାଖରେ ଆସିଛି, ଆମର ଗୋଟେ ଟିମ୍ ସବୁ ମେଡ଼ିକାଲ ରେକର୍ଡ ସେଗୁଡ଼ା ସବୁ ଭେରିଫାଏ ମଧ୍ୟ କରିବ, ଆଉ ସେଇ ପେସେଣ୍ଟ ପାଖରେ ବି ସେ ଅପସନ୍ ଅଛି ଯେ ଯେହେତୁ ଆମେ ବି ଗୋଟେ ପାର୍ଟି, ସୋ ପେସେଣ୍ଟ ପାଖରେ ବି ସେ ତାଙ୍କ ପାଖରେ ସେ ରାଇଟ୍ ଅଛି ଯେ ସେମାନେ କନଜ୍ୟୁମର କୋର୍ଟକୁ ବି ମଧ୍ୟ ଯାଇକି ଗୋଟେ ଯଦି ତାଙ୍କୁ ଲାଗୁଛି ଯେ କେଉଁ ପ୍ରକାର ନେଗ୍ଲିଜେନ୍ସ ହେଇଛି ସେମାନେ ଗୋଟେ ମେଡ଼ିକାଲ ନେଗ୍ଲିଜେନ୍ସ କେସ୍ ମଧ୍ୟ କରିପାରିବେ।